আজি জাগে উটা অফিসর হইছারন তুমি তাই সরকারি সে নিদি গুড়া বারে আন্দি তরে বসিলে তুমি ছাদে কম পলাইলে রে এ সরে আ মাছ ধরিবা ও পছু করবি अरे निधि बुरा सही पड़ चुके आसो आसो हाँ बड़ बड़ आंब होस भी धीरे धीरे पार्टी करो ना आसो सब आसो मुझे गजत अरे आंब हो निधि बुढ़ार हाँ सब आज नहीं पड़े बुझ कहीं पार्टी करो ना आम तले अच्छा हाँ हाँ तले था सब खाली चढ़ पकईनी खाली क्या धरला पैड दब दब बोली कही आसी पैड़ सुखीगला आ सुखी के नड़िया भी होगा हेले एतिक मन रखी था आम प्रेम केबे भी सुखीबन सब बेले पैड़ परीक्षा ग्रीन माने एवर ग्रीन हो हाँ या भीतर जो नड़ियाटा अच्छी मु खाई सारापर ताको फोपाड़ी से सड़े को रखी आम पिला खेल हाँ इतर जो छेला गुड़ा बाहर ताकू रखी से छेलारे तमें आम घर को गले झुणा दबो ठीक अच्छे खरा दिन तो पौर पानी टिके तम गछर तोलिक देला सेत में जाइतली आ आसीला बेले जहां देखली त तो कहले आ तू तो राग ना हला भल्ला भल्ला चुप छला खला भल्ला ना पार्टी जाउची
ତମେ ସବୁ ତମେ ଚୁଲିରେ ମୁଟି ଦେଉଛ ସେ ମୁଟି ବିନା ବାଟରେ ମୋତେ ଛାଡ଼ି ଦେଇ ପଳେଇ ଆଇଲ ସେ ବୁଢ଼ା ତୋ କାନ୍ଦ ସହିପାରୁନୁ ରେ ସହିପାରୁନୁ କାନ୍ଦିନି ଏଇ ଦିଟାକୁ ପାଇଲେ ତୁ ଆମ୍ବ ଖାଇପାରୁନୁ ହେଲେ ସେଇ ନିଧି ସେଇ ନିଧି ଭଳିଆ ବାଡ଼ିରୁ ଆମେ ପୋଖରୀରୁ ମାଛ ଧରି ଖାଇ ଆଜି ଆଜି ରାତିଟା ପାଉ ଭୋରୁ ଭୋରୁ ଏକ ଦୁଇ ତିନି ଚାରି ଚାରି ଜଣ ଆମେ ଯିବା ତୁ ଆସିକି ମୋତେ ଡାକିବୁ ଏ ଶଳା ଦୁଇଟା ଜାଣନ୍ତୁ ନ ଜାଣିଥିଲେ ତୁ ଡାକିବୁ ରେ ତୋର ମୋର ମିଶିକି ଆମେ ସେ ନିଧି ବୁଢ଼ା ପୋଖରୀରୁ ସେଟା ପୁଣି ପଦ୍ମ ପୋଖରୀ ପଦ୍ମ ପୋଖରୀରୁ ଧଳା ପଦ୍ମ ପୋଖରୀରୁ ଆମେ ମାଛ ଖାଇପାରିବୁ କି ସା ସେଟା ଧଳା ପଦ୍ମ ନୁହଁ ସେଟା କୁଇଟା ତୁ ଚୁପ ଚଳା ୱାର୍ଡ ଗୁଲୋ ମାଛ ଆଣିବା ମାଗୁର ମାଛ ମୁଁ କାଟିଦେବି ତୁ ଧୋଇଦେବୁ ମୁଁ ସୋରିଷ ତେଲ ପକେଇବି ତୁ ତାକୁ ରାନ୍ଧି ଦେବୁ ଆମେ ମିଶିକି ଖାଇବା ଆଉ ଦରକାର ପଡ଼ିଲେ ଆମେ ଅଧିକା ଖାଇବା ଦୁଇଟାକୁ ଦବା ନିଏ ମୁଁ ତୋ ସହିତ ଅଛି ରେ ଲାଜ ତତେ କଦେଇଛନ୍ତି ମାନେ ମୁଁ ଏମାନଙ୍କୁ କନ୍ଦେବି ଗୋଟେ ପିସ୍ ଦେବା ଆମେ ଅଧିକା ପିସ୍ ଖାଇବା ଠିକ୍ ଅଛି ଆଉ ତମେ ଦୁଇଟା ଶୁଣ ଆଜି ଆମେ ଭୋରୁ ଯାଉଛୁ ମାଛ ଧରିବା ପାଇଁ ତମେ ଦୁଇଟା ଯଦି ଯିବ ଯିବ ନ ଯିବ ନାହିଁ ହେଲେ ମୋ ଭାଇର ମୋର ମାଛ ପାଇଯିବୁ କାନ୍ଦ୍ରାରେ କାନ୍ଦ୍ରା କାନ୍ଦ୍ରା ତୁ ତମେ ଆଉ ଏତେ ଇମୋସନାଲ ଡାଇଲଗ୍ ମାଲ ନାଲେ ଛେଚ ତମକୁ ନାନ୍ଦୁ ବାବୁ ଫୋନ୍ କଲିବେ ଅର୍ଡର ଥିଲେ ଛାତି ତୋ ପାଇଁ ଶୁଣ ଆଜି ଭୋର ଠିକ ଚାରିଟା ବେଳେ ଯିଏ ଆଗ ଉଠିବ ସେ ପରସ୍ପରକୁ ଡକାଡକି ହବ ମୁଁ ଯାଏ ଆମ ଘରର ମା ସାନ୍ତାଣୀ ମାନେ ମୋ ବୋଉକୁ ଟିକେ ମନେ ନାହିଁ ଖାଇକି ଆସିନି ସକାଳ ପହରୁ ଯେ ଧାନ ଶୁଖଉଥିଲା କଲେ ମୋ ବେକ ଷଣ୍ଡା ମୋଡ଼ିବ ଆଉଛି ରେ ମୁଁ ଡାକିବ ମୋତେ ଡାକିବ ଆଉ ଆଉ ଟିକେ ପରେ ମୁଁ ଖାଇ ପିଇକି କ୍ଲବ ଘରକୁ ଯାଉଛି ଦେଖା ହେବା ଡାକିବ ଡାକିବ ମୁଁ ଆଉଛି ଖାଇଛି ଦେଖା ହେବା ମୁଁ ଇଏ କଣ କହୁଥିଲି କି ଆମ ସାଙ୍ଗମାନେ ମିଶିକି କଥା ହେଇଛୁ କାଲି 12ଟା ଅଛି ତ ସେଇଠୁ ଆମେ କାଲି ସାଙ୍ଗମାନେ ମିଶିକି ଭୋରୁ ଭୋରୁ ମାଛ ଧରିବାକୁ ଯାଇଥାନ୍ତୁ ସେଇ କଥା ପାଇଁ ଡାକୁଥିଲି ସେମାନେ ଆସି ମୋତେ ଭୋର ଚାରିଟାରେ ଡାକିବେ ତ ମୁଁ ସେଥିପାଇଁ କହିବି ତୁ ଏମିତି ଚିଡ଼ୁମିଟି କାହିଁ କହିଲୁ ହଉ ଯା ଖାଇବି ଯା ପାଠ ପଢିବା ପାଇଁ ଯଦି ଏଭଳିଆ ଭୋର ଉଠିଥାନ୍ତୁ ଆଜି ଯାଇକି ଗୋଟେ ଅଫିସର ହେଇସାରନ୍ତୁ ହାଏ ହାଏ ରେ ମୋ ପୋଡ଼ା କପାଳ ହଉ ତୁ ଆଉ ଚିଡ଼ିମିଡ଼ି ହଁ ମୁଁ ଯାଉଛି ଖାଇନି ବା କଣ ହେଇଚାରେ ମୁହଁଟା କେମିତି ବେଲବେଳେ କାହିଁକି ଖୋଲିଛୁ ସେତେବେଳେ ମୁଁ କାନ୍ଦିନି ମତେ ଭାଜରେ ବୁଝେଇଲୁ ଏଇସାରେ ପୁଣି ଭାଇ ଭାଇଲୁ କଣ ମୁହଁଟା ବେଲା ବେଳା କରିଦେଇଛୁ କଣ ହେଇଛି କହ ବୋଉ କାଲିଦେଲା ବୋଉ କାଲିଦେଲା ଖାଲି କହୁଛି କଲେକ୍ଟର ହେଇଥାନ୍ତୁ ଅଫିସର ହେଇଥାନ୍ତୁ ପାଠ ପଢ଼ିଥିଲେ ଭୋରୁ ଭୋରୁ ଯେଉଁଭଳିଆ ମାଛ ଧରିବା ପାଇଁ ଉଠିବା ପାଇଁ କହୁଛୁ ମୁଁ ଏଇ କଥା ଜାଣିଛି ମୁଁ କହୁନି ଏତେ କଥା ମତେ କହୁଛି ଆସ ଚଗଲାଟା
ମା ମାନେ ସେ କହନ୍ତି ବା ତୁ ମତେ ବୁଝାଉଥିଲୁ, ତୁ କ'ଣ ବୁଝିପାରୁନୁ? ଏଇ ତନ୍ତ୍ର ଗାଁ ଲୋକ ନା ତୋତେ ହୁଣ୍ଡା ଡାକୁଛନ୍ତି। ହଉ ଛାଡ଼ ସେ କଥା, ଆମେ ମାଛ ଧରିବାକୁ ଯିବା ହେଲା, ଭୋର ଠିକ 4 ବେଳେ, ନହେଲେ ସେ ନିଧିବୁଡ଼ା ଉଠିକି ପୁଣି ତତେ ଶଳା ପିଟିଛି ମତେ ଶଳା ପିଟିବ, 4 ବେଳେ ଯିବା ହେଲା, ଠିକ 4 ବେଳେ। ଆରେ ଓହୋ, ସେଠି କହିଲୁ 4 ବେଳେ ପୁଣି ଏଠି କହିଲୁ 4, ତୋର କାମ କ'ଣ ଗଲେ? ମୋ ଧଳା ସାରେ ଲେଖିଦେ ଲେଖିଦେ ମୁଁ ରାତିରେ ଟଙ୍କା ଶୁଣି ସକାଳ 4 ତୋର ଡାକି। ଆରେ ସେ ଦିନ ଦୁଇଟାଙ୍କ ଉପରେ ମୋର ସିନା ଭରସା ନାହିଁ, ହେଲେ ତୋ ଉପରେ ଭରସା ଅଛି, ସିଏ ସିନା ଉଠିକି ଡାକିବେ ନ ଡାକିବେ ମୋର କିଛି କଥା ନାହିଁ, କିନ୍ତୁ ତୁ ଯିବି ମୋତେ ଠିକ 4 ବେଳେ ଡାକୁ, ମୁଁ ଯିବି 4 ବେଳେ ଉଠିକି ଯାଏ। ଆରେ ତୁ ମୋତେ କହିଲୁ ପୁଣି ମୁଁ ସେ କାମ କରିବିନି, ତୋର ଭାବି ପାରୁଛୁ? ସେ ବୋଉ ଯୋଉ ଭଳିଆ ହଉଛି ନା ମତେ ଭାରି ଡର ଲାଗୁଛି। ହଉ ଛାଡ଼, 4 ବେଳେ ଡାକିବୁ ନା? ହଁ, ତୁ ଆଉ ଟେନସନ୍ ନେଇନି, ମୁଁ ତ 4 ଡାକିବି ହେଲା। ହଉ ହଁ, ଏ ସୌରଭ, ଆଉ 4 ବାଜିଲାଣି ଆସୁନୁ ମାଛ ଧରିବାକୁ ଯିବା। ବାଡ଼ି ବୁଡ଼ା ବୁଡ଼ା ଜମା ରଖିଦେବେନି, ସାଥିରେ ଟିକେ ଶୁଆଇ ଦେବେନି। ବଡ଼ି ପୁଡ଼ା ଯା, ତ ଗୋଷ୍ଠୀ ଭାଇ ଭାଇନେ ଡାକିଲେନି, ଯା ଯୁଦ୍ଧ କ୍ଷେତ୍ରକୁ ଯା। ଗାଈ ବାଟକୁ ର ଜିମି ର ମାଛ ର ଯାଇଲୁଣି ଏତେ ଜଲ୍ଦି? 4 ବାଜିଗଲା ନା? ହଉ ହଉ ଚାଲ ଚାଲ। ଆଜି ଏତେ ଜଲ୍ଦି ସକାଳ ହେଇଗଲା ନା? ହଉ, ଘରୁ ଘରୁ ଯିବା ମାଛ ଆଣିବା ପାଇଁ। ଆଉ ସେ ସୋମ ଆଉ ବଣ୍ଟିକି ଡାକିଥିଲୁ, ତୁ ଆଜି ଆଗେ ଜଲ୍ଦି ଉଠିକି ଯାଇଛୁ ନା? ଆମେ ଜାଲ ଆଣିଛୁ, ତୁ ନା ସିଏ ଆଣିବେ? ହଉ ସିଏ ଆଣିବେ। ହଉ ନିଦଟା ଭାଙ୍ଗୁନି ଏବେ, ତୁ କାଲି ଜଲ୍ଦି ବୋଧେ ରାତିରେ ଶୋଇପଡ଼ୁଛୁ ନା? ମୁଁ ଟିକେ ଲେଟ୍ ହେଇଗଲା, ବୋଉ କାଚୁରି କାଚୁରି ହଉଥିଲା। ସୌରା କାହା ସହିତ ଗପୁଛି? ସେଠି ତ କେହି ନାହାନ୍ତି, ସେ କାହା ସହ ଗପୁଛି? ମତେ ବୋଧେ ନିଦ ଭଳିଆ ସେ ଲାଗୁଛି, ଖରାଦିନ ତ ଶୋଇ ହଉ ନାହିଁ। ସକାଳୁ ସକାଳୁ ସେଇ ଡ୍ରେସ୍ ପିନ୍ଧି ଚାଲି ଆରେ ଯୋଉ ନିଧି ମଉସା ଉଠିବା ଆଗରୁ ପୋଖରୀ କାମ ନ ସାରିଲେ ଆମେ ପୁଣି କିଳା ନବା ତୁ ସେ କାଲି ଭଳିଆ। ହଉ ସକାଳୁ କିଛି କରିକି ଝାଡ଼ ଫାଡ଼ ଯାଇକି ଆଇଛୁ ନା? ଯାହା ପଚାରୁଛି ହୁଁ। ଆବେ ରାଜ, ଆଉ କ'ଣ କିଛି କହିପାରୁନୁ? ହୁଁ କ'ଣ ପାଟିରେ କ'ଣ ମାନେ ଗୁଡ଼ାକୁ ପୁରେଇକି ଆଇଛୁ କି? କାଲି ରାତିରେ କ'ଣ ଖାଇଥିଲୁ? ସବୁ କଥା ହୁଁ, ଆମେ ତ ବାହାରିକି ଆସିଲୁଣି ଅଧଘଣ୍ଟା ହବ, ସକାଳ ହେଇ ଆସନ୍ତାଣି ହେଲେ ରାତି ରହିଛି। ତୁମେ ବାଜିଛି କେତେଟା କି ମୋବାଇଲ ଦେଖେ?
ଦୁଇଟା ତିରିଶ ମତେ ତୁଳ କ'ଣ ପାଗଳ ନା କ'ଣ? ଆଉ ସୋମ ବଣ୍ଟିକି ତ କହିଥିଲା ଆସିବା ପାଇଁ, ସିଏ ବି ଏଯାଏଁ ତ ଦେଖାଯାଉନାହାନ୍ତି। ରାଜ ସିଏ କୁଆଡ଼େ ଗଲେ ଏବେ? ଇଏ ତାହେଲେ କିଏ ଆସିଲା ବେଳଠୁ ବି ତ ମୁହଁ ହେଇ ଶୁଣିଲୁ ଟିକେ ପଛେ ପଡ଼ିଲୁ। ଆରେ ଶୁଣୁ, ଆରେ ଶୁଅ, ଆରେ ପଛକୁ କ'ଣ ପଡ଼ିଲୁ? ବୁଝିଲା, ସେ ମାଛ ଦେହ ଡାକୁଥିଲେ, ରାତିରେ ଚେଇଁଥିଲି, ଭୋରୁ ଭୋରୁ ଶୋଇପଡ଼ିନି। ତେଲି ପାଇଁ ତେଲି ପାଇଁ ଛବି ହେଉଛି ଥିଏଟର ଆମକୁ ଡାକ। କଣ ହେଲା? ମାଛ ଧରି ଯାଇଲେଣି ଖାଇବା କେତେ ହେଲେ? ସୌରଭ ଦେଖିବ ମଧୁବାବୁ ପଡ଼ିଛି, ଜାଣିପାରୁନୁ? ଗାଁ ଲୋକ ସବୁ ଆଇଲେଣି, ତମେ ସବୁ କଣ କରୁଛ? ଏ ସୌରଭ ଲାକିଲ ଲାକିଲ ତମୁ ଭାଇ ତୁମେ ଉତ୍ତୁ ଭାଇ ତୁ ଥଣା ତୁ ଉଠୁ ଭାଇ ଏ ସୌରଭ ତୁ ଏଠି ଏମିତି କ'ଣ ହେଇପଡ଼ିଛୁ? ଏମିତି କ'ଣ ଶୋଇଛୁ? ସେ କୁଆଡ଼େ ଗଲା? କିଏ କୁଆଡ଼େ ଗଲା? ଆଉ ଖୋଜୁଛୁ କା? ଆଲେ ତୁ ପା କହିଥିଲୁ ଯିଏ ଆଗେ ଉଠିବ ସିଏ ଧକାଧକି ହେଇକି ଯିବ, ତୁ ଏଠି କ'ଣ ଏମିତି ପଲିଛୁ? ହଁ ତୁ ତୁ ଆଗେ ଉଠିଲୁ, ଇଏ ଶଳା ଦୁଇଟା ଶୋଇକି ଛଅଟା ବେଳେ ଉଠୁଛନ୍ତି ଝାଡ଼ା, ମୁଁ ତ ଏତେ ଶୋଇଲେ ଉଠିବା ମୁସ୍କିଲ। ଆ ତୁ ଡାକିବା କଥା ନା, ଭେକୁଟା କୁଆଡ଼େ ହେଇଥିଲୁ? ଆରେ ମତେ ରାଜ ଡାକିଲା। ରାଜ ଏ ଶଳା, ମୁଁ ଶୋଇଥିଲି ଘରେ, ଗାଁ ଲୋକ ଡକାଡକି ହେଲା ବୋଲି ମୁଁ ଦୌଡ଼ି ଯାଇଛି। ଆରେ ମୁଁ ସବୁ କଥା କହୁଛି। ବାଡ଼ି ବୁଡ଼ା ଇଲେକ୍ଟ୍ରି ବିଲ୍ ଦେବୁ, ପୁଣି ଏକରେ ଏସି ଫ୍ୟାନ୍ ଲଗାଉଛନ୍ତି, ବିଲ୍ ସବୁ ଟାଣି ନେଉଛନ୍ତି, କ'ଣ କରିବି? ଖୋଳ ପୁଡ଼ିଲା ବେଳକୁ ଏଇଭଳିଆ ବାଡ଼ି ପୁଡ଼ା ଛୁଆଡ଼ାକ ଜନ୍ମ ହେଉଛନ୍ତି। ଆଜି ଏତେ ଜଲ୍ଦି ସକାଳ ହେଇଗଲା ନା, ହଉ ଘରୁ ଘରୁ ଯିବା ମାଛ ଆଣିବା ପାଇଁ। ଆଉ ସେ ସୋମ ଆଉ ବଣ୍ଟିକି ଡାକିଥିଲୁ, ତୁ ଆଜି ଆଗେ ଜଲ୍ଦି ଉଠିକି ଆସିଛୁ ନା? ଆରେ ପଛକୁ କ'ଣ ପଡ଼ିଲୁ? ଓହୋ, ମୋ ଜେଜେମା ତାହେଲେ ଠିକ କହୁଥିଲା। ଏ ତୁ ଶଳାଟା ପା ଅସଲ, ତୁ କ'ଣ ପାଇଁ କ୍ଲବ୍ ଘର ବାହାରେ କହୁଥିଲୁ ଚାରିଟା ଚାରିଟା ଡାକିବୁ, ରାତି ଚାରିଟା ଡାକିବୁ? ହଁ ଏଠି ଯେତେବେଳେ ବସୁଥିଲେ ବସିକି କଥା କହିଗଲା, ମତେ ଡାକିବୁ ମତେ ଡାକିବୁ, ପୁଣି ଦୌଡ଼ି ଦୌଡ଼ି କହିଲା। ଏବେ ନା ମନେ, ସେଇଥିପାଇଁ ତତେ ଭୂତ ଡାକିଲା। ମାଛ ଧରିବା।